ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକଗଣ। ଆଜି ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଅତୀତର ଇତିହାସ ବିଷୟରେ ସମ୍ୟକ ସୂଚନା ଦେବି। ଆପଣମାନେ ଜାଣିଛନ୍ତି, ସବୁ ଦେବାଦେବୀଙ୍କର ପୁରାଣ ଅଛି, କିନ୍ତୁ ଆମ କାଳିଆ ସାଆନ୍ତଙ୍କ ଇତିହାସ କେଉଁ ଗ୍ରନ୍ଥରେ ଅଛି? ରାମାୟଣ, ମହାଭାରତ, ଗରୁଡ଼ ପୁରାଣ ନା ସ୍କନ୍ଦ ପୁରାଣ? ଜାଣନ୍ତୁ ଜଗନ୍ନାଥ ତତ୍ତ୍ୱ ଓ ଦାରୁବ୍ରହ୍ମଙ୍କ ଶ୍ରେଷ୍ଠ ଗ୍ରନ୍ଥ ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଏବେ ହିଁ ଦେଖନ୍ତୁ ଜଗନ୍ନାଥ ଦଳ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଇତିହାସ ଜାଣିବା ପାଇଁ କେଉଁ ଗ୍ରନ୍ଥ ପଢ଼ିବା ଉଚିତ? ଜୟ ଜଗନ୍ନାଥ, ନମସ୍କାର। ରାମଚନ୍ଦ୍ରଙ୍କ ଇତିହାସ ପାଇଁ ରାମାୟଣ, ଶ୍ରୀକୃଷ୍ଣଙ୍କ ଲୀଳା ପାଇଁ ଭାଗବତ, ମହାଭାରତ, ଦଶାବତାର ପାଇଁ ହରିବଂଶ ପୁରାଣ, ପାପ ପୁଣ୍ୟର ବିଚାର ପାଇଁ ଗରୁଡ଼ ମହାପୁରାଣ, ସୃଷ୍ଟି ରଚନା ଓ ବିନାଶ ପାଇଁ ବ୍ରହ୍ମ ମହାପୁରାଣ, ଭଗବାନ ଶିବଙ୍କ ଇତିହାସ ଜାଣିବା ପାଇଁ ଶିବ ମହାପୁରାଣ, ମା ଭଗବତୀ ଦୁର୍ଗା କାଳୀଙ୍କ ଇତିହାସ ଜାଣିବା ପାଇଁ ଚଣ୍ଡୀ ପୁରାଣ, ଦେବୀ ଭାଗବତ। କିନ୍ତୁ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ, ଆବିର୍ଭାବ ଓ ଦାରୁବ୍ରହ୍ମ ଲୀଳା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଶ୍ରୀ ଜଗନ୍ନାଥଙ୍କ ଇତିହାସ ଓ ଗୂଢ଼ତତ୍ତ୍ୱ ଜାଣିବାକୁ ହେଲେ ଆମକୁ ସ୍କନ୍ଦ ପୁରାଣ, ଉତ୍କଳଖଣ୍ଡ, ନୀଳାଦ୍ରି ମହୋଦୟ, ଦାରୁବ୍ରହ୍ମ ଗୀତା, ଦାଢ଼ିଆତା ଭକ୍ତି ପରି ପବିତ୍ର ଗ୍ରନ୍ଥ ପଢ଼ିବାକୁ ହେବ। ଏହି ସମସ୍ତ ଗ୍ରନ୍ଥର ସାର କଥା ସହଜ ଓ ସରଳ ଭାଷାରେ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହିପରି ଧାର୍ମିକ ଓ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଆମ ଜଗନ୍ନାଥ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।